भारत माता की वंदे वंदे। पंडित दीनदयाल उपाध्याय अमर रहे, पंडित दीनदयाल उपाध्याय अमर रहे। ଆଜି ଭାରତୀୟ ଜନତା ପାର୍ଟି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଠାକୁରଗଡ଼ ମଣ୍ଡଳ ତରଫରୁ ପାଇକସାହି ଶିବ ମନ୍ଦିରଠାରେ ଡକ୍ଟର ଦୀନଦୟାଲ ଉପାଧ୍ୟାୟଙ୍କର ଜନ୍ମ ଜୟନ୍ତୀ ଅବସରରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଲୁ ଏବଂ ଆଜି ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମ ଜୟନ୍ତୀ ଏହି ମନ୍ଦିର ପ୍ରାଙ୍ଗଣରେ ଆମେ ସମସ୍ତେ ଠାକୁରଗଡ଼ ମଣ୍ଡଳର ଶୀର୍ଷ ନେତୃତ୍ୱବୃନ୍ଦ, ଠାକୁରଗଡ଼ ମଣ୍ଡଳ ସଭାପତି ସୁଜିତ ଦେହୁରୀଙ୍କ ନେତୃତ୍ୱରେ ଆଜି ପାଇକସାହିର ଆମ ଦଳର ପ୍ରମୁଖ ଯୋଗେଶ୍ୱର ପ୍ରଧାନଙ୍କ ତତ୍ତ୍ୱାବଧାନରେ ପୁରା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆମ ସହିତ ଆଜି ଥିଲେ ଆମର ଜିଲ୍ଲାର ସାଧାରଣ ସମ୍ପାଦକ ଭବାନୀ ଜ୍ୟୋତିଷ ରାୟ, ଆମ ସହିତ ଥିଲେ ଆଉ ପୁରା ମାନେ ଠାକୁରଗଡ଼ ମଣ୍ଡଳର ବରିଷ୍ଠ କାର୍ଯ୍ୟକର୍ତ୍ତା ବୃନ୍ଦ। ଆପଣମାନେ ଦେଖନ୍ତୁ, ଆମ ସହିତ ବି ସାମିଲ ହେଇଥିଲେ ଆମର ଜିଲ୍ଲାର ସମ୍ପାଦକ ଚିତ୍ତରଞ୍ଜନ ମେହେର, ଆଉ ସମସ୍ତେ ପ୍ରାୟତଃ ମୁଁ ଦେଖୁଛି ସବୁ ସାମିଲ ହେଇଥିଲେ। ପ୍ରଥମେ ଆପଣ ଦେଖନ୍ତୁ, ଗୋଟେ ଡକ୍ଟର ଦୀନଦୟାଲ ଉପାଧ୍ୟାୟଙ୍କର ଯେଉଁ ଅନ୍ତର୍ଦୟ ଯେଉଁ ଚିନ୍ତାଧାରା ଥିଲା ଯେ ସମାଜର ଅବହେଳିତ ନିଷ୍ପେଷିତ ଅବସ୍ଥାରେ ଥିବା, ଯେଉଁଠି କେହି ପହଞ୍ଚି ପାରୁନାହାନ୍ତି, ସେଇଭଳିଆ ଲୋକଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ତାଙ୍କୁ ପ୍ରତ୍ୟେକ ସୁବିଧା ପ୍ରତ୍ୟେକ ଯୋଜନା ତାଙ୍କ ପାଖରେ ପହଞ୍ଚା ଯାଇପାରିବ। ତେଣୁ ଆମେ ସମସ୍ତେ ଆଜି ଶପଥ ନେଲୁ ଯେ ପୁରା ଯେମିତି ଆମର ଆମ ଅଞ୍ଚଳର ପ୍ରତ୍ୟେକ ଲୋକକୁ ଏକାଠା ନେଇକିନା ଆଗାମୀ ଦିନରେ ସାମାଜିକ କାର୍ଯ୍ୟକ୍ରମ କରାଯିବ। ତା ସହିତ ରାଜନୀତି ତ ଚାଲୁଛି, କିନ୍ତୁ ସାମାଜିକ ମୂଲ୍ୟବୋଧ, ଏକାତ୍ମ ମାନବିକତା, ଯେଉଁ ମାନବବୋଧ, ସେ ଧାରାରେ ଆମକୁ ସମସ୍ତେ ଚାଲିବାକୁ ପଡ଼ିବ। ତେଣୁ ମୁଁ ଆଜି ସମସ୍ତେ ଯୋଗ ଦେଇଥିବା ମୋର ମାନେ ପୂଜ୍ୟ ମୋର ଗୁରୁଜନ ବୃନ୍ଦ ଏବଂ ମୋର ଆଦରଣୀୟ ଯୁବବନ୍ଧୁ ଆଉ ବରିଷ୍ଠ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ମୁଁ ଆଉଥରେ ଧନ୍ୟବାଦ ଦେଉଛି। ଆଉ ଆଜି ଆଉ ଗୋଟେ କାର୍ଯ୍ୟକ୍ରମ ହେଲା ଯେ ଏଇ ପ୍ରାଙ୍ଗଣରେ, ଶିବ ମନ୍ଦିର ପ୍ରାଙ୍ଗଣରେ ଆମେ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ କଲୁ। ପୁରା ପ୍ରାଙ୍ଗଣରେ କିଛି ସଫେଇ କାର୍ଯ୍ୟକ୍ରମ କରାଗଲା। ଆଖପାଖରେ ମାନେ ଦେଖିଲୁ ବହୁତ ବଢ଼ିଆ, ମାନେ ମନ୍ଦିରର ଯେଉଁ ପରିବେଶ ନିଶ୍ଚିତ ଭାବରେ ଗୋଟେ ଆଧ୍ୟାତ୍ମିକ ଏବଂ ସାମାଜିକ ଚିନ୍ତନ ଭିତରେ ଆଜି ପ୍ରୋଗ୍ରାମ ଶେଷ ହେଲା।